ନମସ୍କାର। ଆଜିର ନୂତନ ଶବ୍ଦ ହେଉଛି MARRIED। ଆକୁ ଆମେ ଉଚ୍ଚାରଣ କରିବା ମ୍ୟାରିଡ୍। ମ୍ୟାରିଡ୍, ମ୍ୟାରିଡ୍ର ଅର୍ଥ ହେଉଛି ଯେଉଁମାନେ ବିବାହ କରିଛନ୍ତି କିମ୍ବା ବିବାହିତ। ଉଦାହରଣ ସ୍ୱରୂପ ବୁଝିବା। "She got married last year" ମାନେ ସେ ଗତ ବର୍ଷ ବିବାହ କରିଥିଲେ। ସିର ଅର୍ଥ ହେଉଛି ସେ, ଗଟ୍ର ଅର୍ଥ ହେଉଛି କରିଥିଲେ, ମ୍ୟାରିଡ୍ର ଅର୍ଥ ହେଉଛି ବିବାହ, ଲାଷ୍ଟର ଅର୍ଥ ହେଉଛି ଗତ, ଇୟର୍ର ଅର୍ଥ ହେଉଛି ବର୍ଷ। ଦ୍ୱିତୀୟ ଉଦାହରଣ, "A married couple came to visit us" ମାନେ ଜଣେ ବିବାହିତ ଦମ୍ପତି ଆମକୁ ଭେଟିବାକୁ ଆସିଥିଲେ। ଏର ଅର୍ଥ ହେଉଛି ଜଣେ, ମ୍ୟାରିଡ୍ର ଅର୍ଥ ହେଉଛି ବିବାହିତ, କପଲ୍ର ଅର୍ଥ ହେଉଛି ଦମ୍ପତି, କେମ୍ର ଅର୍ଥ ହେଉଛି ଭେଟିବାକୁ, ଟୁ ଭିଜିଟ୍ର ଅର୍ଥ ହେଉଛି ଆସିଥିଲେ, ଅସ୍ର ଅର୍ଥ ହେଉଛି ଆମକୁ। ତୃତୀୟ ଉଦାହରଣ, "He has been married for 10 years" ମାନେ ସେ 10 ବର୍ଷ ହେଲା ବିବାହିତ। ହିର ଅର୍ଥ ହେଉଛି ସେ, ଟେନ୍ର ଅର୍ଥ ହେଉଛି 10, ଇୟର୍ସର ଅର୍ଥ ହେଉଛି ବିବାହିତ, ହ୍ୟାଜ୍ ବିନ୍ର ଅର୍ଥ ହେଉଛି ହେଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ